もうメンツもらうマリーさんとシスターマリーさんだけがねオーラーサンハローChale, chale, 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 chale,
ଦେଖିছিল ରେବ ବୁଢ଼ୀ ଆମ ଗାଁ ରେବନାରେ ଅନେକ ଥର ବଢି ଆସିବାର ଦେଖିଛି, ହେଲେ ସେତେ ବଡ ବଢି ଦେଖିଲି, ସେତେ ବଡ ବଢି ଆଜି ତୋ ଆଖି ନଈରେ ଦେଖିଲି। ଆମ ବୋଉ ଚାଲିଗଲା ପରେ ତୁ ଆମକୁ ବହୁତ ସ୍ନେହ ଦେଲୁ, ହେଲେ ଆମେ କଣ କଲୁ? ସବୁବେଳେ ବୁଢୀ ବୋଉ ଡାକୁଦେଲୁ। ସେ ଟିକେ କଥା ଆମ ପାଇଁ ଲୁହରେ ଗାଧେଇ ପଡେ, ତାକୁ କଣ ବୁଢୀ ବୋଉ ଡାକିବାର ଥିଲା? ଭୁଲ ହେଇଗଲା ରେବ ବୁଢୀ, ଆମର ବହୁତ ବଡ ଭୁଲ ହେଇଗଲା। ତତେ ବୁଢୀ ବୋଉ ବଦଳରେ ବୋଉ ଡାକିବାର ଥିଲା। ସବୁବେଳେ ସେଇ ଅଫିସ ନେତା ମନ୍ତ୍ରୀଙ୍କ ପଛରେ ପଛରେ ଗୋଡଉଛି। କଣ ନା କେନାଲ ଗଳା ହବ ଆଉ ଜମିକୁ ପାଣି ଆସିବ, ସେଇପାଇଁ ଖାଇବା ପିଇବା ସବୁ ଛାଡ଼ିଦେଲାଣି। ସ୍ୱାଧୀନତା 71 ବର୍ଷ ପରେ ବି ସେ ଗାଁର ଜଳସେଚନ ସୁବିଧା ହେଇପାରିଲାନି। ବୁଢ଼ୀମା ସେଠି ଚାଷୀ ମରେ, ଚାଷ ବି ମରେ, ଆଉ ସେ ଗାଁର ପରିରୂପ ପାଇଁ ଇନ୍ଦ୍ର ଦେବତାଙ୍କୁ ହାତ ପାତି ପାଣି ମାଗେ, ତାକୁ ଦୁଆରି ଦଳେ। ମେଘ ହେଲେ ଚାଷ ବଞ୍ଚେ, ନହେଲେ ମରୁଡ଼ି। ଖାଇବାକୁ ନ ପାଇ କିଏ ଦାଦନ ଖଟିବାକୁ ଯାଏ, ଆଉ କିଏ ବିଷ ପାଇ ଭିଡ଼ ମୁଣ୍ଡରେ ଶୋଇ ପଡେ। ଏଇଟା ହଉଛି ଅଞ୍ଚଳର ଭାଗ୍ୟ ଓ ଭବିଷ୍ୟତ। ପାଣି ମୁଣ୍ଡ ପାଇ ଏମାନେ ସବୁବେଳେ ଆଉଟି ପାଉଟି ହୁଅନ୍ତି। ଭବିଷ୍ୟତ ସହର ବଂଶ କରି ପ୍ରତି ମୁହୂର୍ତ୍ତରେ ଗଣ୍ଡକୁ ଅପେକ୍ଷା କରନ୍ତି। ଅଟକି ଯାଇଛି, ନେତା ମନ୍ତ୍ରୀ ଅଟକି ଯାଇଛି, ସେ ଆସିବ କେମିତି? ତାକୁ ଆଣିବା ପାଇଁ ତାର ଭଗୀରଥୀ ଦରକାର। ସେ ଭଗୀରଥୀ ଆଉ କେହି ନୁହେଁ ପଡିବ, ମୋ ବାପା ରାମଚନ୍ଦ୍ର ମିଶ୍ର। ସକାଳୁ ଗଙ୍ଗାକୁ ଆଣିବା ପାଇଁ ଯାଇଛନ୍ତି, ଫେରି ଫେରି ସଞ୍ଜ ହୁଏ। ହରେ ଆଜି ସେ ଅଧୁଆ ପରେ ଯାଇଛି, ବାହାରେ ଏତେ ବଡ ଗଣ୍ଡଗୋଳ କଣା କଥା ଏପର୍ଯ୍ୟନ୍ତ ଯାଇ ମୋ ପୁଅ ଫେରିନି। କେବଳ ସେ ଚୁଗୁନିଖିଆ ପଠାଣ ପାଇଁ, ସେ ଚୁଗୁନିଖିଆ ପଠାଣ କଣ ମୋ ପୁଅକୁ ଏମିତି ମନ୍ତର କରୁଛି ଯେ ତାରି ପଛରେ ଖାଲି ଧାଇଁଛି। ପିଲାଟି ଦିନରୁ ସେ ତା ପ୍ରେମରେ ପାଗଳ ହେଇଯାଇଛି। ଯେତେ ମୁଁ ମୁଣ୍ଡ ବାଡ଼େଇ ତାକୁ ମନା କଲି, ସିଏ ତା ସାଙ୍ଗ ଛାଡ଼ିଲାନି। ଆରେ ତୁ ବ୍ରାହ୍ମଣ ପିଲା, କାନ୍ଦୁନି ତୋର ନଖିଅ ପଇଲା, ସେ ପଠାଣ ଭାଙ୍ଗିଲେ ତୋର କି ଭାବ? ପୂର୍ବ ଦିଗ ସୂର୍ଯ୍ୟ ପଶ୍ଚିମ ଦିଗ ଉଦୟ ହେଇପାରିବ ବୁଡ଼ିବ, ଏ ସମୁଦ୍ର ଶୁଖି ଯାଇପାରେ, ତଥାପି ରାମଚନ୍ଦ୍ର ମିଶ୍ର ରହିଙ୍କ ସାଙ୍ଗ କେବେ ଛାଡ଼ିବନି। କେମିତି ଛାଡ଼ିବ ସେ ସାଙ୍ଗ? ହେଲା କପଡ଼ା ଗୋଟାଏ, ଗୋଟାଏ ଚାହାକୁ 2 ଭାଗ କରି ପିଇବା, ଆଉ ଗୋଟାଏ ବ୍ରେଡକୁ 2 ଭାଗ କରି ଖାଇବା। ତୁ ଜାଣିଛୁ ବୁଢ଼ୀ ବୋଉ, ବାପା ରୋହିତ ଚାଚା ଯେତେବେଳେ ସାଙ୍ଗରେ ସାଇକେଲ ବୁଲନ୍ତି, ମତେ ଲାଗେ ବାପା ରୋହିତ ଚାଚା ସାଙ୍ଗରେ ସାଇକେଲ ବୁଲୁନାହାନ୍ତି, ଆଲ୍ଲାହ ଈଶ୍ୱର ଏକାଇ ସାଙ୍ଗରେ ବୁଲୁଛନ୍ତି। ଈଶ୍ୱର ଆଲ୍ଲାହ ସାଇକେଲରେ ବୁଲୁଛନ୍ତି। ଆଲୋ ଏ ପୁରବୀ, ସେ ପଠାଣ ମାନଙ୍କୁ ଜମାରୁ ବିଶ୍ୱାସ କରିବା କଥା ନୁହେଁ। ସେ ପଠାଣଟା ଯେ କେତେବେଳେ ମୋ ପୁଅକୁ ନେଇ ବଳି ପକେଇଦବ। ଆରେ କହୁଛି, ଆହୁରି ବି କହିବି, ସେ ପଠାଣକୁ ଜମାରୁ ବିଶ୍ୱାସ ନାହିଁ। ସେ ପଠାଣ ମୋ ପୁଅକୁ ନେଇକି ଯାଇଛି, ଆରେ ଯେମିତି
ଆରେ ଏଇ ତମେ ଦି ଜଣ ତ ଆସିଲ ହେଲେ ମୋ ପୁଅ କାଇଁ ଆସିଲାନି? କୁଆଡ଼େ ଗଲା ମୋ ପୁଅ? ଏ ବୁଢ଼ୀ ବୋହୂ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେ ଜଗନ୍ନାଥ ଉପରେ ଭରସା। ତୋ ପୁଅ ନିଶ୍ଚୟ ଘରକୁ ଫେରି ଆସିବ। ଆରେ କେତେବେଳେ ଫେରିବ ମୋ ପୁଅ? ଏ ବାବା, ବ୍ୟସ୍ତ ହଉଛୁ କାହିଁକି? ଆସିବ। ଆରେ କେତେବେଳେ ଫେରିବ? ଠାକୁରଙ୍କ ଦର୍ଶନ ହବ। ବାହାରେ ତାର କଣ୍ଠ ବଳ ହୋଇଛି। ସେ ଆସିବ କେମିତି? ଆସିବ। ନାଇଁ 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 ମୁଁ ନିଜେ ମୋ ପୁଅକୁ ଖୋଜିବାକୁ ଯିବି। ହଁ ମୁଁ ନିଜେ ମୋ ପୁଅକୁ ଖୋଜିବାକୁ ଯିବି। ମୁଁ ନିଜେ ଦେଖିବି। ମତେ ଯାହା ହଇରାଣ ହୁଅନ୍ତାନି। ଆରେ ଏ ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ଜାଣିଛୁ ତୁ ଆସିବା ଡେରି ଦେଖି ମୁଁ ତତେ ଖୋଜି ଖୋଜି କେତେ କାନ୍ଦିଛି। ଏ ବୋଉ, ଏ ତୁ କାହିଁକି ବ୍ୟସ୍ତ ହଉଛୁ? ମୋର କିଛି ହବନି ନା ବୋଉ, ମୋର କିଛି ହବନି। ଏ ଧନ, ତୋର ଏଇ ଗଣ୍ଡଗୋଳରେ କିଛି ମାଡ଼ ପିଟା ହେଇନି ତ? ମୋର କିଛି ହେଇନି, ମୋର କିଛି ହେଇନି। ତୁ ମୋ ଘରେ ତୁ ପଶି ଆସୁ। ବାହାର କରୁ ବାହାର କହୁଛି। ବୋଉ, ଚୁପ୍ ହେଇଯା ବୋଉ, ଚୁପ୍ ହେଇଯା। କାହିଁକି ଚୁପ୍ ହେବି? ଆରେ ତୋ ଜେଜ ଯୋଉଠି ଚକା ପକେଇକି ବସି ଯାଉଥିଲେ, ଗାଁ ଲୋକ ତାକୁ ମୁକ୍ତି ମଣ୍ଡପ ବୋଲି କହୁଥିଲେ। ଆଉ ତୋ ବାପା ଚଳୁ କରିଦେଲା ମାନେ ଠାକୁର ଆପେ ଆପେ ଭୋଗ ଖାଇ ଦଉଥିଲେ। ଆଉ ତୁ ତାଙ୍କର ନାତି ପୁଅରେ ଶେଷରେ ଗୋଟେ କଠାଳକୁ ଘରେ ପୁରାଉଛୁ। ଏ ବୁଢ଼ୀ ବୋଉ, ଏ ବୋଉ, ଏବେ ହିନ୍ଦୁ ଆଉ ମୁସଲମାନ ରକ୍ତ ମିଶେଇ ଦେଲି। କହ ବୋଉ, ୟା ଭିତରୁ ହିନ୍ଦୁ ରକ୍ତ କୋଉଟା ଆଉ ମୁସଲମାନ ରକ୍ତ କୋଉଟା? କହ ବୋଉ, ଆଲ୍ଲାହ ରକ୍ତ କୋଉଟା ଆଉ ଈଶ୍ୱର ରକ୍ତ କୋଉଟା? କହ ବୋଉ। ଏ ବୋଉ, ଯେମିତି ଗାଁ ମୁଣ୍ଡ ଛକରେ ପହଞ୍ଚିବା ପାଇଁ ଦିଟା ବାଟ, ଠିକ ସେମିତି ହିନ୍ଦୁ ଆଉ ମୁସଲିମ ଦିଟା ନା, ହେଲେ ଗୋଟାଏ ରକ୍ତ ନା ବୋଉ। ଚୁପ କର। ଏ ଓକିଲାତି ଛାଡେ। ସେ ପଠାଣ ପାଇଁ ତୋର ଏତେ ଓକିଲାତି କରିବା ଦରକାର ନାହିଁ। ଅରେ କହିଲା କଣ ନା ଗୋଟିଏ ରକ୍ତ ନା। এই যোগুনিখিয়া ମାନଙ୍କର ଦୁଇଟା ରକ୍ତ। ଏ ବୁଢ଼ୀ ବେଇମାନ ରକ୍ତ। ଏ ଲୁଙ୍ଗି ପିନ୍ଧା ପଠାଣ ମାନେ ନୀତି ବନ୍ଧୁକ ଆଉ ଖଣ୍ଡାରେ ଖେଳନ୍ତି, ମଣିଷ ମାରନ୍ତି। ଏମାନେ ଦେଶ ବିଦ୍ରୋହୀ। ଏମାନେ ହଉଛି ଗୋଟେ ଗୋଟେ ବେଇମାନ କାହାରାମ। ବନ୍ଦ କର। ଗୋଟିଏ ଲୁଙ୍ଗି ପିନ୍ଧା ଗଦ୍ଦାରଙ୍କ ପାଇଁ এই ସମାଜକୁ ବେଇମାନ କହନ୍ତି। ଏ ମୁସଲମାନ ଦେଶ ପାଇଁ ଯେତିକି କୁର୍ବାନ ଦେଇଛନ୍ତି ସମସ୍ତଙ୍କ ନାଁ କହିଲେ ଆପଣ ଗଣି ପାରିବେନି। ଅବଦୁଲ ଜାଫର ଖାଁ, ଯାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ, এই ଦେଶକୁ ଲେହୁ ଲୁହାନ କରିଛନ୍ତି, 15 ବର୍ଷ ଜେଲ ଭିତରେ କାଟିଛନ୍ତି। ମୌଲାନା ଅବଦୁଲ ଖାଁ, এই ମାଟି ମାକୁ ସେ ନିଜ ମା ଭଳି ପ୍ରେମ କରନ୍ତି, ଆଉ ସେ ମା ପାଇଁ 4 ବର୍ଷ ଜେଲ କାଟିଛନ୍ତି। ଆଉ ଏବେ ବି ତା କବର ଖୋଲି ଦେଖ, ସେ ହାତ କହିବ ହିନ୍ଦୁସ୍ତାନ ଜିନ୍ଦାବାଦ। ଆଉ ଅବ୍ଦୁଲ କଲାମ
ଯାହାକୁ ମିସାଇଲ ମ୍ୟାନ କୁହନ୍ତି ସେ ଦେଶକୁ କେତେ ମିସାଇଲ ନେଇଛନ୍ତି। ହେଲେ ସବୁ ତ ଶୁଣିଲ ମାଉସୀ, ଏଥର କୁହ ମୁସଲମାନକୁ ଗଦ୍ଦାର କହିବ ନା ସଚ୍ଚା କହିବ, ନମକ ହରାମ କହିବ ନା ନମକ ସଚ୍ଚା କହିବ? କୁହ ମାଉସୀ କୁହ। ଏ ଚୁପ କର। ମତେ ଭାଷଣ ଶୁଣିଲା ଭାଷଣ। এই মনে রাখ, তোমার সে কেনাল খরা হও কি ন হও, কাগো পানি আসু কি ন আসু, মো প্রভু তু আউ ডাকিবুনি। বাজা বাজা মো ঘর বলছি। আরে কোন বউ বউ বলি হচ্ছু? আরে গোটে মুসলমান পঠনকু আনিকি মো ঘরে পুরেইব, পুরে কি বউ বউ বলি কাগজ ছাড়িব? শোন, যেতে সেটা পারছো মো ঘরে চালি যা কইছে। দেবি না বউ, নিশ্চয় ছাড়ি দেবি। আরে বুড়ি বউ, দুষ্টি বদলাই দে, সুষ্টি বি নিশা বদলাই দিব। তু ଦେଖିବୁ ବୁଢ଼ୀ ବୋଉ, ତୁ ଯୋଉ ରହିମ ଚାଲାକୁ ପ୍ରଭୁର ଗ୍ରହଣ କରିପାରିନାହୁ, ଏବେ ହେଲେ ସମୟ ଆସିବ ସେଇ ପୁଅକୁ ତୁ ଗଳାରେ ବସିବା ପାଇଁ ବେକୁଳ ହେଇ ପଡ଼ିବ। ବେକୁଳ ହେଇ ପଡ଼ିବ ତ। ହଁ ଚାଲିଯିବି କହୁଛୁ, ଚାଲିଯିବି। ହେଲେ ଯିବା ସମୟ ମୁଁ ତୋତେ ଗୋଟେ କଥା କହି ଯାଉଛି ବୁଢ଼ୀ ବୋଉ, ରହିମ ଚାଚା ବାପା ଯୋଉ ସମ୍ବିଧାନ ଆରମ୍ଭ କରିଛନ୍ତି ସେଟା ନିଶ୍ଚୟ ସଫଳ ହବ। ଆଜି ଚାଷ ଆସିବ, ଚାଷୀ ବି ଆସିବ। ଜାତି ଧର୍ମ ବର୍ଣ୍ଣ ସମାଜ ପତ୍ର ପକେଇ ସମସ୍ତେ ଉଠାଇ ଶୁଣା କରିବେ। ଈଶ୍ୱର ଅଲ୍ଲାହ ତାର ନାମ सबको सलामती दे भगवान। ଆଉ ସେତେବେଳେ ତୁ ଏ ରହିମ ଚାଚାକୁ ପୁଅ ବୋଲି ଗ୍ରହଣ କରିବା ପାଇଁ ତୁ ବ୍ୟସ୍ତ ହେଇ ପଡ଼ିବୁ। ବ୍ୟସ୍ତ ହେଇ ପଡ଼ିବୁ ବୁଢ଼ୀ ବୋଉ, ବ୍ୟସ୍ତ ହେଇ ପଡ଼ିବୁ। ମତେ ନା ଜାଣି ନଥିଲା ତୁ ତାକୁ ପୁଅ ବୋଲି କହିବି ଆଉ। ଆବେ ଜଗନି କିଏ ପଠାଣ ବାହାର ବଗରୁ ତୁ ଗଲା ପରେ ମୁଁ ଏ ଘରଟାକୁ ଗୋବର ପାଣିରେ ଧୋଇବି। ବାହାର କହୁଛି চুপ হয়ে যা বউ, চুপ হয়ে যা। କାହିଁକି ଚୁପ এই ହେବି? রহিম বউ ছাটিয়া পড়ি যা। আবে চুপ। ও বে চুপ হেবি। আরে ঘরে মোর আঠুয়া গোপাল ভাগ মতে। আরে মো ঘরে শঙ্খ মুঙ্গিরে গারে সংজ হুয়ে। মো ঘরে মন্ত্র উচ্চারণ হেলে গারে সকাল হুয়ে। তু শেষে পঠন করি ঘরে পুরেছু। ও তা সাঙ্গ ছাড়িবু না নাই। সে রহিম খান সাঙ্গ ছাড়িবু না নাই। আরে কর। ছাড়ি দেবি। বউ মরলা পরে ଆରେ ଆମେ ଧରିକିନା ପରା ପିଲାଦିନେ ଡାଳ ମାଙ୍କଡା ଖେଳ ଖେଳୁଥିଲୁ। ଆରେ ଗୋଟାଏ ସାଇକେଲରେ ଦୁଇ ଲୋକ ମିଶି ସାଙ୍ଗ ହେଇ ବୁଲିଛୁ। ଆଉ ସ୍କୁଲ ଗଲାବେଳେ ତୁ ଯୋଉ ଚୁଡ଼ାମୁଢି ଚେନି ଦଉ ଆମେ ଦି ଜଣ ଭାଗ ବାଣ୍ଟି ଖାଇଛୁ ନା ବୋଉ। କଥା ଥିଲା ଏଇଆ, ଆମେ କେହି କାହାରିକୁ ଅଲଗା ହେବୁନୁ। ଆଜି ତୁ ଯେତେବେଳେ କହୁଛୁ ମୁଁ ସେ କଥାରେ କେମିତି ହରିଯିବି ନା ବୋଉ, କେମିତି ହରିଯିବି? ତୁ ଅଲଗା ହବୁ। ଅଲଗା ହବୁ। ଚାଲ ଚାଲ ମୋ ସାଙ୍ଗରେ। ଆଚ୍ଛା ମାଉସୀ ମୋ ଅପା ଆଗରୁ ମୋ ଅମି ଚାଲିଗଲା, ହେଲେ ତାଙ୍କୁ କେବେ କିଛି ମାଗିବାର ସୁଯୋଗ ମିଳିଲାନି। ହେଲେ ଆଜି କାହିଁକି ତୁମ ଭିତରେ ମୋ ଅମି ଦେଖାଯାଉଛି, ସେଥିପାଇଁ ଭୁଲରେ ମାଉସୀ ମୋତେ ଡାକିଦେଲି। ମାଉସୀ ଯଦି ପାରୁଛ ମୋ ଜୀବନ ନେଇଯାଅ,
ହେଲେ ମୋ ସାଙ୍ଗକୁ ମୋଠୁ ଅଲଗା କରୁନି। ନା ମୋତେ ବିଧାନୀ ସହିତ ମୋ ପୁଅକୁ କେବେ ବି ସାଙ୍ଗ ହେବାକୁ ଦେବିନି। ଆଚ୍ଛା କେବେ ବି ନୁହଁ, କେବେ ବି ହେବନି। କାହିଁକି ମାହିଁସି କାହିଁକି? ଆରେ ହିନ୍ଦୁମାନେ କ'ଣ ନଈକୁ ଯାଆନ୍ତିନି? ମୁସଲମାନ ନଈକୁ କ'ଣ ଯାଆନ୍ତିନି? ମୁସଲମାନ ନଈରେ ପାଣି ପିଇବା ବେଳେ କହି ନଈ କ'ଣ ମନା କରୁଛି? ପବନରେ ହିନ୍ଦୁ ନିଶ୍ୱାସ ନେଉଛନ୍ତି, ମୁସଲମାନ ବି ନିଶ୍ୱାସ ନେଉଛନ୍ତି, କ'ଣ ପବନ ତ ମନା କରୁନି? ମାଟିରେ ହିନ୍ଦୁ ଚାଲୁଛନ୍ତି, ମୁସଲମାନ ବି ଚାଲୁଛନ୍ତି, କାହିଁ ମାଟି ତ ଫାଟି ଯାଉନି? ମାଟି ପାଣି ପବନ ଏମାନଙ୍କ ପାଖରେ ଛୁଆଛୁତ ନାହିଁ, ଜାତି ଧର୍ମ ନାହିଁ, ତମ ପାଖରେ କୋଉଠୁ ଆସୁଛି? କ'ଣ ହେଲା ଚକମିକିଆ କଥାର? ଜବାବ ମାଗୁଛୁ ଜବାବ। ହଁ ଜବାବ ମାଗୁଛି। ଆଜି ଏଇ ପଠାନ ଜଣେ ହିନ୍ଦୁ ମାଆକୁ ଜବାବ ମାଗୁଛି। ଯଦି ଜବାବ ଅଛି ତାହେଲେ ଦିଅ, ନହେଲେ ଡାକ, ତମେ ଡାକ ଏଇ ହିନ୍ଦୁ ବଡ଼ ପଣ୍ଡିତ ମାନଙ୍କୁ। ଯଦି ସଠିକ ଉତ୍ତର ଦିଏ ତାହେଲେ ବୁଝିବା, ତା ନହେଲେ ସମସ୍ତଙ୍କୁ ଏଇ ଯେ ଛେପ ପକେଇ ନାକକୁ ଚଢ଼େଇ ଦେବି। तट विपिन संगीत करवो मुदाभिरारि मदन कमला स्वाद मधुर रमा शंभूर ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी ଶୁଣିପାରିଲୁ ବୋଉ? ଗୋଟେ ମୁସଲମାନ ମୁହଁରେ ଏମିତି ଗୀତା ଭାଗବତ, ଗୋଟେ ମୁସଲମାନ ମୁହଁରେ ଏମିତି ଜଗନ୍ନାଥଙ୍କ ପୁସ୍ତକ। ଦେଖ ବୋଉ, ଦେଖେ একথা শুনলা পরে ମୁଁ ସେ ପଠାଣ ସାଙ୍ଗରେ ତତେ ସାଙ୍ଗ ହେବାକୁ ଦେବି କେବେ କେବେ ନୁହେଁ। ଆରେ ପୂର୍ବ ଦିଗ ପଶ୍ଚିମରେ ଉଦୟ ହେଲେ ବି ତୁ ତା ସାଙ୍ଗ କେବେ ବି ହେଇପାରିବନି, କେବେ ବି ନୁହେଁ, କେବେ। ବୋଉ ବୋଉ ଦେଖ ଏମିତି କରିକି ବୋଉ ତୁ କରିଗଲା ଏ ରୂପ ପୁରାବି ଆରେ ଜାଣି ଆସ ବୋଉ ତ କରିଗଲା ବୋଉ ଏ ବୋଉ ମୁଣ୍ଡ କଣ ହେଇଯାଉଛି ଭାଇଜାନ? ମୁଣ୍ଡ କଣ ହେଇଯାଉଛି ବାବା? କ'ଣ ହେଲା? କ'ଣ ହେଲା? ଆରେ ତୁ ବିଛଣାରୁ କାହିଁକି ଆସିଲୁ? ମତେ ଭାରି କଷ୍ଟ ହଉଛି ଭାଇଜାନ, ମୋ ମୁଣ୍ଡ କଣ ହେଇଯାଉଛି। ଆରେ ତୁ ମେଡିସିନ ଖାଇଛୁ ତ? ହଁ ଖାଇଥିଲି, ଲେକିନ ଯନ୍ତ୍ରଣା କମୁନି, ମୁଁ ମରିଯିବି। ନାଇଁ ଆମେ ତୋର କିଛି ହବନି, ତୋର କିଛି ହବନି। ଅପରେସନ ହେଲେ ସବୁ ଠିକ ଅଛି। ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର, ଯୋଗାଡ଼ ହେବ ନା? ମୁଁ ଅପରେସନ ହେବି। ହଁ ଟଙ୍କା ଏକ ପ୍ରକାର ଯୋଗାଡ଼ ସରିଛି, ଆଉ ବାକି କିଛି ଅଛି ହେଇଯିବ। ତାହେଲେ ମତେ ମେଡିକାଲ ନଉନା କାହିଁକି? ଘରେ ପକେଇ ରଖୁଛ। ବାପା ଆସନ୍ତୁ, ମତେ ମେଡିକାଲ ନେଇଯିବ। ତାପରେ ବାପା ଆସିଲେ ମତେ ମେଡିକାଲ ନେଇଯିବ। ମୁଁ ଯାଏ ଗାଡ଼ି ଡାକି ଦଉଛି। ଆମେ ମତେ ବହୁତ ଭଲ ପାଆନ୍ତି ନା? ହଁ ବହୁତ ଭଲ ପାଆନ୍ତି। ମୁସ୍କାନ ଆଉ ମୋଟା ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମ ଗାଁ ପାଖ ଜମି ବିକି ଦେଲେ। ତୋର ବ୍ରେନ ଅପରେସନ ଭଲରେ ଘରକୁ ଫେରିବୁ ବୋଲି ସେ ଭାରି ଟେନସନରେ ରହୁଛନ୍ତି। ଆଉ ଜାଣିଛ ନା ସେ ଖାଇବା ପିଇବା ଛାଡ଼ିଦେଲେଣି। ଯା ତୁ କିଛି ସମୟ ରେଷ୍ଟ ନେଇଯା,
ବାବା ଆସିଲେ ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ବାହାରିବୁ। ଠିକ ଅଛି ଭାଇ ମୁଁ ଏବେ ଆସୁଛି ये ମୋ ସାନ ଭାଇ ଆଲା ରହିମ ଖାନ କୁ ଆଲା यार ब्रेन ऑपरेशन भाई आबा जमीन बिकी देले ମୁଁ ମୋ ବାଇକ୍ ବିକି ଦେଲି ଜମି ବିକା ଟଙ୍କା ବାଇକ୍ ପଇସା ମିଶେଇଲା ପରେ ବି ଆହୁରି କମ୍ ପଡୁଛି। ମୁଁ କିଛି ବୁଝିପାରିଲିନି ପୁର ଭିକାରୀକୁ ଭିକ ମାଗିଦେଲା ପୁର ବି 3 ଲକ୍ଷ ଟଙ୍କା କିଏ ଆଉ ଏ ଆର କିଏ ନା ତମେ ସେମିତି କୁହନି ପୁର ବି ସେ ବଞ୍ଚିବ ମୋ ବାବାଙ୍କ ପରିସ୍ଥିତି ବି ସେୟା ସାନ ଭାଇର ବ୍ରେନ୍ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର ବାବା ଜମି ବିକି ଦେଲେ ମୁଁ ମୋ ପୁରୁଣା ବାଇକ୍ ବିକି ଦେଲି ଜମି ବିକା ଟଙ୍କା ବାଇକ୍ ପଇସା ମିଶେଇଲା ପରେ ବି ଆହୁରି 50,000 କମ୍ ପଡୁଛି ଆମ ସିନା ଆରେଞ୍ଜ ହେଇଯିବ ହେଲେ ତମର କଣ ହବ ତମର ତ 3 ଲକ୍ଷ ଟଙ୍କା ନା ବଡ ଆମାଉଣ୍ଟ Chitta
କଣ ଦରକାର ଅଛି? ପ୍ରେମ ଭଲ ପାଇବାର କଣ ଦରକାର ଅଛି? କଣ ଦରକାର ଥିଲା? ମନର ମାଟିରେ ଭଲ ପାଇବାର ମଞ୍ଜି ବୁଣିବା କଣ ଦରକାର ଅଛି? ଏବେ ଠିକ ଅଛି, ମୁଁ ଆଜି ତମ ହାତରେ 3 ଲକ୍ଷ ଟଙ୍କା ଧରାଇଦେବି। ୟାକୁ କୋଟି ଭଲ ପାଇବା ୟାକୁ କୋଟି ପ୍ରେମ ମତେ ଲାଗୁଛି ଭଲ ପାଇବା ଟଙ୍କା ଯେତିକି ଡିପୋଜିଟ୍ କରିଥିଲି ଆଜି ହଉଛି ତାର ଉଠାଣି ତା ତୀର୍ଥ ତାର ମତେ 2 ଲକ୍ଷ ଟଙ୍କା ଦିଅ ଦେଶରେ ଟଙ୍କା କରିବା ପାଇଁ, ହିନ୍ଦୁମାନଙ୍କୁ ହରାସ କରିବା ପାଇଁ ଇଣ୍ଟରନ୍ୟାସନାଲ ଫଣ୍ଡରୁ ଟଙ୍କା ଆସୁଛି। ଆଉ ସେ ଟିମ୍ ସହିତ ଯୋଗ ଦେବି। ଆଉ ଦରକାର ପଡ଼ିଲେ ଏକା ଥରକେ 5% କାଟି ଦେବି। ଏଇଥିପାଇଁ ମୁଁ ତମକୁ ଭଲ ପାଇଥିଲି, ଏଇଥିପାଇଁ ମୁଁ ତମକୁ ପ୍ରେମ କରିଥିଲି, ଏଇଥିପାଇଁ ମୁଁ ତମ ନାଁକୁ ମୋ ନାଁର ଦେଇଥିଲି ଗତି। ତମ ମୋ କଥା ଶୁଣିଛ ପରେ ତମକୁ ମତେ ଗୁଆ ଲାଗୁଛି, ତମ ମକୁ ଚକ ପକେଇବାକୁ ଇଚ୍ଛା ହଉଛି। I love you, Anup. I love you. I love you, Anup. I love you. ମୁଁ କିନ୍ତୁ ତୁମକୁ ଭଲ ପାଏ ପୁରବି, ହୃଦୟ ଦେଇ ଭଲ ପାଏ। ଆଗରୁ ତମକୁ ଅଳ୍ପ ଜାଣିଥିଲି, ହେଲେ ମଣିଷ ମାରିବା କଥାକୁ ନେଇ ତମେ ମୋ ଉପରକୁ ହାତ ଉଠେଇଲା ପରେ ଆଜି ବେଶ ଜାଣିଗଲି। ଆଉ ଏକଥା ବି ଜାଣିଗଲି, ଯିଏ ହାତ ଧରି ଭୁଲ ରାସ୍ତାକୁ ଠିକ ରାସ୍ତାକୁ ନେଇପାରେ ତା ନାଁଟା ହେଲା ପୁରବି। ତମ ମାଝରେ କଷ୍ଟ ନଥିଲା ପୁରବି, ଥିଲା ଇକ୍ସ, मोहब्बत और भला पाइबा। आई लव यू पुरबी, आई लव यू, आई लव यू। प्रेमाताई मेरी गोटे रामधारी
ফসল